ଖାକିକୁ କଳଙ୍କିତ କରିଥିବା ପୋଲିସ ବାବୁଙ୍କୁ କାହିଁକି ଅନୁକମ୍ପା? ସାଧାରଣ ଲୋକଙ୍କୁ ଦଣ୍ଡବିଧାନ, ଖାକି ବାବୁଙ୍କ ଭୁଲକୁ କ'ଣ ସାତଗୁଣ ମାପ? ରାଜଧାନୀର କ୍ୟାପିଟାଲ ଥାନାର ଏସ୍ଆଇ ରାକେଶ ସାମଲ, ରାକେଶ ସାମଲଙ୍କ ବିରୋଧରେ ଅଛି ମାଳମାଳ ଅଭିଯୋଗ। ପ୍ରାୟ ବର୍ଷେ ହେବ ଫେରାର ଥିବା ରାକେଶ ବେଲ୍ ନେଇ ଲୁଚି ରହିଥିବା ବେଳେ ତାର ବେଲ୍ ରିଜେକ୍ଟ କରିଛନ୍ତି ହାଇକୋର୍ଟ। ରାକେଶକୁ କାହିଁକି କମିଶନରେଟ୍ ପୋଲିସ ଦେଖାଉଛି ଅହେତୁକ ଅନୁକମ୍ପା? ରାକେଶ ନାଁରେ ଥିବା ଅଭିଯୋଗ କ'ଣ ସାଂଘାତିକ ନୁହେଁ କି? କାହିଁକି ଚୁପ୍ ବସି ପଡ଼ିଛନ୍ତି ଭୁବନେଶ୍ୱର ଡିସିପି ଓ ତଦନ୍ତ ଅଧିକାରୀ? ତେବେ ଦେଖନ୍ତୁ ଅଭିଯୁକ୍ତ ପୋଲିସ ଏସ୍ଆଇ ରାକେଶ ନାଁରେ କ'ଣ ରହିଛି ସାଂଘାତିକ ଅଭିଯୋଗ। ଅଭିଯୋଗ ନମ୍ବର ଏକ, ଥାନାର ବ୍ୟାରେକ୍ରେ ଗାଡ଼ି ଚୋରକୁ ରଖି ଗାଡ଼ି ଚୋରିରେ ନିଜେ ସାମିଲ ରହିବାର ଅଭିଯୋଗ। ଅଭିଯୋଗ ନମ୍ବର ଦୁଇ, ପୋଲିସ ଭଳି ଭରସା ଓ ଦାୟିତ୍ୱ ତୁଲାଉଥିବା ପଦବୀରେ ରହି ଦେହ ଦଲାଲଙ୍କ ସମ୍ପର୍କରେ ରହିବା ଓ ଭିଆଇପି ଲୋକଙ୍କୁ ଝିଅ ଯୋଗାଇବାର ଅଭିଯୋଗ। ଅଭିଯୋଗ ନମ୍ବର ତିନି, ନିଜ ପାଖରେ ଥିବା ଖଣ୍ଡା ଓ ମାରଣାସ୍ତ୍ରକୁ ଦେଖାଇ ଅପରାଧୀଙ୍କ ନାଁରେ ମିଛ ମାମଲା କରିବା। ଅଭିଯୋଗ ନମ୍ବର ଚାରି, ଯୁବତୀଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଠକିବା ଓ ଧମକାଇ ଟଙ୍କା ଲୁଟିବା। ଅଭିଯୋଗ ନମ୍ବର ପାଞ୍ଚ, ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖି ଗର୍ଭ ନଷ୍ଟ କରିବାର ଅଭିଯୋଗ। ନମ୍ବର ଛଅ, ବରିଷ୍ଠ ଅଧିକାରୀଙ୍କ ଅନୁମତି ନ ନେଇ ଅଭିଯୋଗ ଆସିବା ପରେ ଛୁଟି ନ ନେଇ ଥାନାରୁ ଅନେକ ଦିନ ଗାଏବ ରହିବାର ଅଭିଯୋଗ। ଅଭିଯୋଗ ନମ୍ବର ସାତ, ରାକେଶଙ୍କ ନାଁରେ ଅଭିଯୋଗ ଆଣିଥିବା ଯୁବତୀଙ୍କୁ ଛୁରାମାଡ଼ କରିବା ସହ ମାମଲା ପ୍ରତ୍ୟାହାର କରିବା ପାଇଁ ଜୀବନରୁ ମାରିଦେବାର ଧମକ। ଗୋଟେ ସପ୍ତାହ ହେଇଗଲାଣି ମୁଁ ବାର ବାର ଫୋନ୍ କଲା ପରେ ବି ଥାନାକୁ ଯିଏ ମୋର କେସ୍ ନେଇଛନ୍ତି ସୁଜାତା ମ୍ୟାଡ଼ାମ୍, ତାଙ୍କୁ ବାର ବାର ଫୋନ୍ କଲା ପରେ ବି ସେ କହୁଛନ୍ତି ଦେଖିବା ଅପେକ୍ଷା କରିବା, ଏବେ ଛୁଟି ଚାଲିଛି। ପୋଲିସର ଛୁଟି ସହିତ କ'ଣ ମତଲବ ମୋତେ ବି ଜଣାନାହିଁ। ବର୍ତ୍ତମାନ ମୁଁ ଡରିକିନା ଅଛି, କାହିଁକିନା କେସ୍ ହେଲା ପରେ ସେ ମୋତେ ଛୁରୀ ମାରିଛି, ମୋ ଉପରେ କିରୋସିନ ତେଲ ଢଳା ହେଇଛି, ମୋତେ ଜୀବନରୁ ମାରିଦେବା ପାଇଁ ପ୍ରତ୍ୟେକଟି ମୁହୂର୍ତ୍ତ ସେମାନେ ଚେଷ୍ଟା କରୁଛନ୍ତି। ରାସ୍ତାରେ ଚଲେଇ ବି ଦେଉନାହାନ୍ତି, ରାତିରେ ଆସି ରୁମ୍ କବାଟ ବାଡ଼ଉଛନ୍ତି, ବହୁତ ପ୍ରକାର ସୁଦାସୁଦି କରୁଛନ୍ତି, ମୋ ମୋବାଇଲ ଛଡ଼ାଇ ଭାଙ୍ଗି ବି ଦେଇଛନ୍ତି ପ୍ରମାଣ ନଷ୍ଟ କରିବା ଲାଗି। ମୋତେ ସବୁବେଳେ ଜୀବନରୁ ଧମକ ଦେଉଛି, ରାକେଶ ସାମଲ ନିଜେ ଆସି ମୋତେ ଓପନ୍ ଧମକ ଦେଉଛି, କିନ୍ତୁ ତାକୁ କୌଣସି ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉନି। ତେବେ ଏଭଳି ସାଂଘାତିକ ଅଭିଯୋଗ ଆସିବା ପରେ ରାକେଶକୁ ସସ୍ପେଣ୍ଡ କରିଥିଲା କମିଶନରେଟ୍ ପୋଲିସ। ରାକେଶ ସାମଲଙ୍କ ବେଲ୍ ରିଜେକ୍ଟ ହେବା ପରେ କମିଶନରେଟ୍ ପୋଲିସ ରାକେଶକୁ ଗିରଫ ନ କରିବାର କାରଣକୁ ନେଇ ପୋଲିସର ସ୍ୱଚ୍ଛତା ଉପରେ ଉଠିଛି ପ୍ରଶ୍ନ। ଅନ୍ୟପଟେ ପଳାତକ ମାନଙ୍କୁ ପୋଲିସ ଗିରଫ ନ କରିବା ନେଇ ଆଇନଜୀବୀ ପ୍ରଶ୍ନ ଉଠାଇଥିବା ବେଳେ ଭୁବନେଶ୍ୱର ଡିସିପି କହିଛନ୍ତି ପୋଲିସ ରେଡ୍ କରୁଛି, କିନ୍ତୁ ରାକେଶ ଫେରାର ଅଛି। ଦେଖନ୍ତୁ, ଫେରାର ହେଲେ ଯଦି କୌଣସି ଅପରାଧୀ ଫେରାର ହେଇଯାଉଛି ତା ପାଇଁ ସ୍ୱତନ୍ତ୍ର ପ୍ରୋସିଡ୍ୟୁର ଅଛି, ତାର ସମ୍ପତ୍ତିକି ବାଜ୍ୟାପ୍ତି କରାଯାଇପାରିବ, ତାକୁ ତାର ପ୍ରପର୍ଟିକି ସିଜ୍ କରାଯାଇପାରିବ, ଯେଉଁ ପ୍ରୋସିଡ୍ୟୁର ଗୁଡ଼ାକ ଅଛି ତାକୁ ପୋଲିସ ଫଲୋଅପ୍ କରିବା ଉଚିତ। ତାଦ୍ୱାରା କ'ଣ ହେବ, ଅପରାଧୀ ନିଶ୍ଚିତ ଭାବରେ ଧରା ଆସିବ ଏବଂ ପୋଲିସ ଜାଣିଛି ସେ ବ୍ୟବସ୍ଥା। ଡିସିପି ଅଫିସ ପ୍ରତ୍ୟେକ ଦିନ 12ଟାରୁ ଯେତେଟା ଗ୍ରିଭାନ୍ସ ଅଛି ସେ ଯେତେବେଳେ ଚାହିଁଲେ ଆସିଲେ ଭେଟିପାରିବେ ମଧ୍ୟ। ଏ ଯେଉଁ ଅଭିଯୁକ୍ତ ଅଛନ୍ତି ତାଙ୍କୁ ଆମେ କଣ୍ଟିନ୍ୟୁସ୍ ଏକ ସ୍ପେଶାଲ ଟିମ୍ କରିକି ବିଭିନ୍ନ ଜାଗାରେ ରେଡ୍ କରାଯାଇଛି, ଅଲରେଡ଼ି 7-8 ଥର ରେଡ୍ କରାଯାଇଛି, ସେ ପର୍ଯ୍ୟନ୍ତ ଧରା ପଡ଼ିନାହାନ୍ତି, ଆମେ ଚେଷ୍ଟା କରିବୁ ତାଙ୍କୁ ଖୁବ୍ ଶୀଘ୍ର ଧରିବା ପାଇଁ। ତେବେ ବଡ଼ ପ୍ରଶ୍ନ, ଯଦି ରାକେଶ କିଛି ଭୁଲ କରିନଥିଲା ତାହେଲେ ତାକୁ କାହିଁକି ସସ୍ପେଣ୍ଡ କରାଗଲା? କାହିଁକି ରାକେଶ ବରିଷ୍ଠ ଅଧିକାରୀଙ୍କୁ ନ ଜଣାଇ ଛୁଟି ନ ନେଇ ଥାନାରୁ ଗାଏବ ହେଲା? ଯଦି ରାକେଶ ଅପରାଧ କରିନଥିଲା ତାହେଲେ କାହିଁକି ଆଗୁଆ ହାଇକୋର୍ଟରେ ବେଲ୍ ଆବେଦନ କଲା? ଖାକିର ସ୍ୱଚ୍ଛତା, ଦାୟିତ୍ୱ ଓ କର୍ତ୍ତବ୍ୟକୁ ନେଇ ଗର୍ବ କରୁଥିବା କମିଶନରେଟ୍ ପୋଲିସ ଆଗକୁ ନିଜର ଗାରିମା ବଜାୟ ରଖିବା ପାଇଁ କଳଙ୍କିତ ପୋଲିସ ବାବୁଙ୍କ ଉପରେ କେତେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ ସନ୍ତୋଷ ଜେନା ଓ କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।